ତ ସାଙ୍ଗମାନେ ରାସ୍ତାରେ ଗଲାବେଳେ ଗୁଲି ସାର୍ ଦେଖି ଦଉଛନ୍ତି। ଆଉ ତାପରେ ନଟିଆକୁ ସକାଳୁ ସକାଳୁ କୁଆଡ଼େ ଯାଉଛୁ ବୋଲି ପଚାରୁଛନ୍ତି। ଆଉ ତାପରେ ନଟିଆ କହୁଛି, ସାର୍, ମୁଁ ମୋର ସୁନା କନିଆକୁ ଶଗଡ଼ ଗାଡ଼ିରେ ବସେଇକି ଗାଁ ଦାଣ୍ଡ ବୁଲଉଛି। ଆଉ ତାପରେ ଗୁଲି ସାର୍ କହୁଛନ୍ତି, ତୋ ତ ପାଠ ସାଠ କିଛି ହେଲା ନାହିଁ, ସେଇଆ ହେଲେ କର। ଆଉ ଆଉ ତାପରେ କିଛି ବାଟ ଗଲା ପରେ ନଟିଆ ତା ବାପାକୁ ଦେଖି ଦଉଛି। ଆଉ ତାପରେ ମାଧିଆ କାକା ଘର ଆଡ଼େ ଶଗଡ଼ ଗାଡ଼ିଟିକୁ ନେଇଯାଉଛି। ଆଉ ତାପରେ ପୂଜା କହୁଛି, ଆଉ ବୁଲିବାନି କି? ଆଉ ତାପରେ ନଟିଆ କହୁଛି, ଆଉ ଦିନେ ବୁଲେଇ ଦେବି, ଆଜି ସେତିକି ବୁଲିଥା। ଆଉ ତାପରେ ସେତିକି ବେଳେ ମାଧିଆ କାକାର କଲ୍ ଆସୁଛି କି ଶୀଘ୍ର ଆସେ ବିଲକୁ ଖତ ନେବା ବୋଲି। ଆଉ ତାପରେ ମାଧିଆ କାକା ତାର ଶଗଡ଼ ଗାଡ଼ିଟିକୁ ଖୋଜୁଛି। ଆଉ ତାପରେ ନଟିଆ ଆଉ ତାର ସାଙ୍ଗମାନେ ଶଗଡ଼ ଗାଡ଼ି ଛାଡ଼ି ଦେଇ ଦୌଡ଼ିକି ପଳଉଛନ୍ତି। ଆଉ ହେଲେ ବିଶୁ ଆଉ ଚନ୍ଦୁ ରହିଯାଉଛନ୍ତି। ଆଉ ତାପରେ ମାଧିଆ କାକା ନିଦ ବାଉଳରେ ତା ବଳଦ ଭାବିକି ଶଗଡ଼ ଗାଡ଼ିରେ ବସିକି ବିଲକୁ ଯାଉଛି। ଆଉ ତାପରେ ବିଶୁ ଆଉ ଚନ୍ଦୁ ମାଡ଼ ଖାଇ ଖାଇ ବିଲକୁ ଯାଉଛନ୍ତି। ଆଉ ତାପରେ ସେମାନେ ଦୁଇ ଜଣ ରାଗି ଯାଇ ବନ୍ଧା ହେଇଥିବା ଦଉଡ଼ିକୁ ଖୋଲିକି ମାଧିଆ କାକାକୁ ଶଗଡ଼ ଗାଡ଼ିକୁ ଠେଲି ଦଉଛନ୍ତି। ଆଉ ତାପରେ ମାଧିଆ କାକା ଉଡ଼ିକି ଯାଇକି ଖତରେ ପଡୁଛି। ଆଉ ତାପରେ ବିଶୁ ଆଉ ଚନ୍ଦୁ ଗୁଲି ସାର୍ ଆଉ ନଟିଆର ବାପାକୁ କହି ଦଉଛନ୍ତି। ଆଉ ତାପରେ ନଟିଆ ପ୍ରବଳ ମାଡ଼ ଖାଉଛି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।